ଦିନକୁ ଦିନ ଶିକ୍ଷାର ମାନ ଉନ୍ନତ କରିବା ପାଇଁ ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ସେହି ଯୋଜନା ମଧ୍ୟରେ ଆଉ ଏକ ଯୋଜନା ଯୋଡ଼ି ସ୍ମାର୍ଟ ସ୍କୁଲ ମାଧ୍ୟମରେ ନୂଆ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। କଲମପୁର ବ୍ଲକର ପଣ୍ଡିଆ ଗାଁ ବିଦ୍ୟାଳୟକୁ ରୂପାନ୍ତରିକରଣ କରି ସ୍ମାର୍ଟ ସ୍କୁଲ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗ ବିଡ଼ିଓ ପ୍ରସନ୍ନ କୁମାର ପଟେଲ କହିଛନ୍ତି। ଏଥିପାଇଁ ସରପଞ୍ଚ ବନଜା ବାସିନୀ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିକୁ ନେଇ ଏକ ବୈଠକ କରାଯିବା ସହ ଆଲୋଚନା କରାଯାଇଥିଲା। ଆବଶ୍ୟକ ଅନୁଯାୟୀ ଶିକ୍ଷକ ନିଯୁକ୍ତି ଏବଂ ରୂପରେଖ ସ୍ମାର୍ଟ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ବନେଇବାର ଲକ୍ଷ୍ୟ ରଖାଯାଇଛି ବୋଲି ବିଡ଼ିଓ ପ୍ରକାଶ କରିଛନ୍ତି। ଟ୍ରାନ୍ସଫର୍ମେସନ ଉପରେ କହିବେ ସ୍କୁଲର କଲମପୁରର ଆମର କଲମପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ ପାଇଁ ନିଆଯାଇଛି ଏବଂ ଆଜିକାର ସଭାରେ ଆମର ବିଉଙ୍କର ଅଧ୍ୟକ୍ଷତାରେ ଗୋଟେ ଆମେ ସଭା ଆୟୋଜନ କରିଛୁ, ଯେଉଁଥିରେ ଇଏ ଟ୍ରାନ୍ସଫର୍ମେସନ ଉପରେ ଆମର କିଛିଟା ଆଲୋଚନା ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମକୁ କେମିତି ଆମେ ଆଗେଇ ନେବା ଏବଂ ଓଡ଼ିଶା ସରକାରଙ୍କର 5T ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅନ୍ତର୍ଗତ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟକୁ ଆମେ ସମସ୍ତଙ୍କର ସହଭାଗିତାରେ କେମିତି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ତା ଉପରେ ଆମର ବିଓ ମହୋଦୟ, ସରପଞ୍ଚ ମହୋଦୟ, ଆମର ଆଲୁମିନି ମେମ୍ବର୍ସ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଅନ୍ୟାନ୍ୟ ଏସ୍ଏମ୍ଡିସି ମେମ୍ବରମାନଙ୍କୁ ନେଇ ଏକ ଆଲୋଚନା ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 3 ତାରିଖରେ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହେବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଶେଷ ହେବ। କଲମପୁରରୁ ଶଙ୍କରଶରଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।